Scientific triple A. Number 1। ଆମେ ପ୍ରାୟ ଶୁଣି ଆସିଛୁ ଯେ ଦୁବାଇ ଅର୍ଥନୀତି ମୁଖ୍ୟତଃ ଏହାର ତେଲ ବିକ୍ରିକୁ ନେଇ ଗଠିତ। ତଥାପି ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ତେଲ ବିକ୍ରି ମାତ୍ର 6% ଦୁବାଇର ଅର୍ଥନୀତିରେ ସହାୟତା ହୋଇଥାଏ। ଏହି ସହରରେ ଅର୍ଥନୀତିର ଏକ ପ୍ରମୁଖ ଅଂଶ ରିଅଲ ଇଷ୍ଟେଟ୍ ଏବଂ ପର୍ଯ୍ୟଟନରୁ ଆସିଥାଏ। ନମ୍ବର 2। ଦୁବାଇର ଏହାର ବାସିନ୍ଦାଙ୍କ ପ୍ରଚୁର ଜୀବନ ଲାଇଫଷ୍ଟାଇଲ ପାଇଁ ଜଣାଶୁଣା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଲାଗୁଥାଇପାରେ, କିନ୍ତୁ ଏଠିକା ଲୋକମାନେ ସୁନାରେ ନିର୍ମିତ କାର ରଖନ୍ତି ଏବଂ ଯଦି ଆପଣ ଦୁବାଇର ଫ୍ୟାନ୍ ଲୋକାଲ ପରିଦର୍ଶନ କରନ୍ତି, ତେବେ ଏହି ଦୃଶ୍ୟଟି ସାଧାରଣ ହୋଇଥାଇପାରେ। ନମ୍ବର 3। ଦୁବାଇ ମଲ୍ର ଦୁନିଆର ସବୁଠୁ ବଡ଼ ମଲ୍ ମଧ୍ୟରୁ ଅନ୍ୟତମ। ଏହା 12 ମିଲିୟନ ବର୍ଗମିଟର ଅଞ୍ଚଳରେ ବ୍ୟାପିଛି। ଏଥିରେ 1200ରୁ ଅଧିକ ଷ୍ଟୋର, 26ଟି ସିନେମା ପରଦା ଏବଂ 120ରୁ ଅଧିକ କ୍ୟାଫେ ଏବଂ ରେଷ୍ଟୁରାଣ୍ଟ ଅଛି। 4। ଦୁବାଇରେ ସର୍ବସାଧାରଣ କିସ୍ କରିବା ଏବଂ ହାତ ଧରିବା କଠୋର ବେଆଇନ ଅଟେ ଏବଂ ଜାରିମାନା ଦେବାକୁ ପଡ଼ିବ କିମ୍ବା ଦେଶରୁ ବାହାର କରିପାରନ୍ତି। ନମ୍ବର 5। ଦୁବାଇ ବିଷୟରେ ଏହା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ତଥ୍ୟ। ଦୁବାଇର ମୋଟ ଜନସଂଖ୍ୟାର 85% ଏଠାରେ ବିଦେଶୀ ଲୋକ ରହନ୍ତି। ନମ୍ବର 6। ସାତ ତାରକା ମୂଲ୍ୟାୟନ ସହିତ ବୁର୍ଜ ଅଲ୍ ଆରବ ଦୁନିଆର ଏକମାତ୍ର ହୋଟେଲ। ଏହା ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ହୋଟେଲ ବୋଲି କୁହାଯାଏ। ଏକ ଷ୍ଟାଇଲିଶ 1790 ବର୍ଗ ମିଟର ହୋଟେଲର ଭିତରେ କିଛି ଅଂଶକୁ 24 କ୍ୟାରେଟ ସୁନା ପତ୍ରରେ ସଜାଯାଇଛି। ନମ୍ବର 7। ବୁର୍ଜ ଖଲିଫା ହେଉଛି ଦୁନିଆର ସବୁଠାରୁ ଉଚ୍ଚ କୋଠା ଏବଂ ଏହା ନିଶ୍ଚିତ ଯେ ଏଠାରେ ଆକାଶ ମାର୍ଗର ସବୁଠାରୁ ପ୍ରଭାବଶାଳୀ ଅଂଶ। ମୋଟ ଉପରେ ଏହା 828 ମିଟର ଉଚ୍ଚ ଏବଂ ପରିଦର୍ଶକମାନେ 125ତମ ମହଲା ପର୍ଯ୍ୟନ୍ତ ଯାଇପାରିବେ। ରମଜାନ ସମୟରେ କୋଠା ଉପର ଭାଗରେ ରହୁଥିବା ଲୋକମାନେ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆବଶ୍ୟକ କରନ୍ତି। ନମ୍ବର 8। ଆପଣ ଫୁଲ ପସନ୍ଦ କରନ୍ତି କି? ତାପରେ ଦୁବାଇର ଚମତ୍କାର ବଗିଚା ପରିଦର୍ଶନ କରିବା ଜରୁରୀ ଅଟେ। ଏହା ଦୁବାଇରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଏଥିରେ 50 ମିଲିୟନରୁ ଅଧିକ ଫୁଲ ଏବଂ 250 ମିଲିୟନ ଫୁଲ ଗଛ ରହିଛି। ନମ୍ବର 9। ଏକ ଅତୀତ ଆକର୍ଷଣୀୟ ବେତନ ବ୍ୟତୀତ ଆପଣ ଦୁବାଇରେ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ବହୁତ ଲୋକଙ୍କୁ ଆକର୍ଷ କରିଥାଏ, ଯେଉଁମାନେ ଅଳ୍ପ ସମୟ ମଧ୍ୟରେ ଭଲ ପରିମାଣ ଅର୍ଥ ସଞ୍ଚୟ କରିବା ପାଇଁ ସଂକଳ୍ପ ନେଇ ଦୁବାଇକୁ ଆସନ୍ତି।